ମଣିଷ ପାଖରେ ପଇସା ଅଛି, ସେ ଗୋଟେ ନାରୀ ଜାତି ଗୋଟେ ଉଦାହରଣ ସ୍ୱରୂପ। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ଅଟଲି ଲଭ୍ ଏକ୍ସପ୍ରେସ୍କୁ। ଆଉ ଆଗକୁ ବାବୁସାନଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆପଣ ଯଦି ଲାଇକ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଶ୍ରୁତି ମ୍ୟାଡ଼ାମ୍, ଆମେ ଜାଣିଛୁ, ପାଖରେ ରହୁଛନ୍ତି। ତାଙ୍କ ସେ ସ୍ୱାମୀ, ବାବୁସାନଙ୍କ ସ୍ତ୍ରୀ ଶ୍ରୁତି, ସେ ବହୁତ ବଢ଼ିଆ ଲୋକ, ଆମେ ଜାଣିଛୁ ଆଜ୍ଞା। ହେଲେ ସିଏ ଭୁଲ ଦେଖିଲେ ବୋଲି ଗୋଟେ ଚାଇଲ୍ଡ ଇଏ କଲେ, କିନ୍ତୁ ଯାହା ଯୋଗେ ଗୋଟେ ସଂସାର, ଗୋଟେ ପାରିବାରିକ ସଂସାର ଭାଙ୍ଗିଗଲେ। ଗୋଟେ ପୁଅଟେ ଅଛି, ଗୋଟେ ସଂସାର ଅଛି, ଗୋଟେ ନିଜର ମାନବିକତା ଅଛି। କିନ୍ତୁ ସଂସାର ଯେମିତି ଚଳନ୍ତି, ସେମିତି ଚଳିଲେ ନିଜ ଜନସାଧାରଣ ଖୁସିରେ ରହିବେ, ସମସ୍ତଙ୍କୁ ଭଲ ଲାଗିବ। ଇଏ ତ କଳି ପୁରେଇ ଦେଉଛନ୍ତି ଶ୍ରୁତି ମ୍ୟାଡ଼ାମ୍ ଆମର। ଏ ତ ଘର ଘର ଭାଙ୍ଗି 600 ଘର, 600 ଘର ଭାଙ୍ଗି ଏ ଘର। ନା ନା, ତାଙ୍କ ଝିଅ କୁଆଡ଼େ ଭଲ ସଂସ୍କାର ଦେଲେ? ଝିଅ ଯଦି ଭଲ ସଂସ୍କାର ଦେଇଥିଲେ, ଏ ବାଟେ ଯାଇଥାନ୍ତା? ଗୋଟେ ଯଦି ବାହା ଭଲ ପାଉଥିବ, ଗୋଟେ ଅନମ୍ୟାରେଜ ପିଲା ଭଲ ପାଅ, ମ୍ୟାରେଜ ନ କରିଥିବ, ଗୋଟେ ସେମିତି ଧରିବ ପିଲା ଭଲ ପାଅ, ତା ପାଖରେ ପଇସା ଥିବ, ଗୋଟେ ପିଲା, ଗୋଟେ ପିଲା ବାବୁସାନ ଭଲ ପିଲାଟେ, ଭଲ ହିରୋ ଗୋଟେ କହିଲେ ଚଳେ ଆମ ଓଡ଼ିଶାରେ। ସେଇ ଭଲ ହିରୋଟା କ'ଣ ପଠେଇକି ତମେ ଗୋଟେ ଶୋଷଣ କଲା ଭଳିଆ, ପଇସା ଶୋଷଣ କଲା ଭଳିଆ? ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ପ୍ରକାଶ। ଆପଣ ଯେମିତିକି ଜାଣିଥିବେ, କିଛି ଦିନ ପୂର୍ବରୁ ପ୍ରକୃତି ଆଉ ବାବୁସାନଙ୍କୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା। ଆଉ ସେମିତି ତ କିଛି ମୁଁ ଜାଣିନି, ବଟ୍ ମୁଁ ଯେତିକି ଶୁଣିଛି କି ବାବୁସାନ ସେମିତି କିଛି କରିପାରିନଥିବେ। ମୋତେ ବହୁତ ବିଶ୍ୱାସ, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଆଉ ଆପଣ ତ ଜାଣିଥିବେ ଯେ ବାବୁସାନ ହଲିଉଡ଼ ଜଗତର ସୁପରଷ୍ଟାର ଆଉ ତାଙ୍କ ଫିଲ୍ମ ବହୁତ ଚାଲେ। ଯେତେବେଳେ ବି ଆସେ, ଆମେ ବହୁତ ମାନେ ସଂଖ୍ୟାର, ବହୁତ ସଂଖ୍ୟାର ତାଙ୍କୁ ଫ୍ୟାନ୍ ଅଛନ୍ତି, ବହୁତ ଭଲ ପାଆନ୍ତି ତାଙ୍କୁ। ଆଉ ଏଟା କାହିଁ ଲାଗୁନି ଠିକ୍ ହେଇଥିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣ ତାଙ୍କ ଫିଲ୍ମ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ସେମିତି କିଛି ଏଟା ଅଛି, ଯଦି କଣ୍ଟ୍ରୋଭର୍ସି ଆସିଲା, ସେମିତି ସମସ୍ତଙ୍କ ଲାଇଫ୍ରେ ହୁଏ ଆଉ ସେ ବି ହେଇପାରିଥିବ। ପର୍ସନାଲ୍, ତାଙ୍କ ପର୍ସନାଲ୍ ସେଇଟା ଜିନିଷ, ଆମେ କିଛି ସେଥିରେ ବାଇଟ୍ ଦେବାଟା ଠିକ୍ ହେବନି। ଆଉ ତାଙ୍କ ଦଶହରାରେ ରିଲିଜ୍ ହେଉଛି ଦମନ, ଆପଣ ଆସି ଦେଖନ୍ତୁ। ମୁଁ ତାଙ୍କ ଗୋଟେ ବଡ଼ ଫ୍ୟାନ୍, ମୁଁ ବି ଯାଇ ଦେଖିବି, ଆପଣମାନେ ବି ଦେଖନ୍ତୁ। ଆଉ ଯେମିତି ଯାଇଥିଲି ଥରେ ବାବୁସାନ ଭାଇଙ୍କୁ ତାଙ୍କ ଘର ପାଖକୁ ଥରେ ଯାଇଥିଲି ଆଉ ଦେଖା ବି କଲି, ବହୁତ ଭଲ ଲାଗିଲା। ଆଉ କିଛି ନାହିଁ, ଏମିତି ଚାଲେ ସମସ୍ତଙ୍କ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ ଏମିତି ଚାଲେ, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ନେକ୍ସଟ ସେ ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ଏବେ ଠିକ୍ ହେଇଯିବ, କିଛି ଅସୁବିଧା ହେବନି। ଚାଲନ୍ତୁ ଦେଖିବା। ଆଉ ଆଉ ଆଜି ତ ଏଇ ଛୋଟିଆ ଅପଡ଼େଟ୍ ଆଣିଥିଲି। ଆଉ ବାହାରକୁ ଯାଇଥିଲି, ସମସ୍ତେ କିଛି ନା କିଛି ଚାଲିଥିଲା, କହି କହି ଚାଲିଥିଲେ ଯେ ଏମିତି ହେବ, ସେମିତି ହେବ, ଫିଲ୍ମ ଚାଲିବନି। ବଟ୍ ସେମିତି କିଛି ହେବନି, ବହୁତ ବଢ଼ିଆ ସେ ଫିଲ୍ମ ଚାଲିବ। ଆପଣ ବି ଦେଖିବେ ଯାଇକି, ପୁଣି ସୁପର ହିଟ୍ ହେବ। ଜୟ ଜଗନ୍ନାଥ। ଏତିକି ଜଷ୍ଟ ଅପଡ଼େଟ୍ ଥିଲା। ବାଏ ବାଏ, ରହୁଛି। ଆପଣଙ୍କୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ପାଖକୁ ପହଞ୍ଚେଇବି। Thank you.